ଆପାର୍ଟମେଣ୍ଟରେ ରହିବା ବୋଧେ ସବୁଠୁ ସୁବିଧା ଆଉ ସୁରକ୍ଷିତ। ଦିନରାତି ସୁରକ୍ଷା ଦିଅନ୍ତି ସୁରକ୍ଷାକର୍ମୀ ଆଉ ଚାରିଆଡ଼େ ସିସିଟିଭି। କଡ଼ା ସୁରକ୍ଷା ବଳୟକୁ ଭେଦ କରି ଲୁଟପାଟ କଲେ ଲୁଟେରା। ଛୁଆପିଲାଙ୍କୁ ଧରି ଆପାର୍ଟମେଣ୍ଟରେ ରହୁଥିବା ଲୋକେ ସୁରକ୍ଷିତ ତ? ସିସିଟିଭିରେ ରେକର୍ଡ ହେଲା ଲୁଟେରାଙ୍କ ଲୁଟ୍ କରିବାର ଷ୍ଟାଇଲ। ଲୁଟେରାମାନେ ଡେମୋ ଦେଖାଇ ଜଣାଇଦେଲେ କି ଯେତେ କଡ଼ା ସୁରକ୍ଷା ହେଲେ ବି ଘର ଭିତରେ ପଶି ଲୁଟପାଟ କରିପାରିବେ। ଏକ ପ୍ରକାର କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ। ଗତ ମଙ୍ଗଳବାର ଭୁବନେଶ୍ୱର ଏକ ଆପାର୍ଟମେଣ୍ଟରୁ ଲୁଟପାଟ ହେବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଆପାର୍ଟମେଣ୍ଟରେ ରହିଲେ ସମସ୍ତ ପ୍ରକାର ସୁବିଧା ସହ କଡ଼ା ସୁରକ୍ଷା ମିଳେ, କିନ୍ତୁ ଭୁବନେଶ୍ୱରର ଇନ୍ଫୋସିଟି ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଏକ ଆପାର୍ଟମେଣ୍ଟରୁ ଲୁଟେରାମାନେ ଯେଉଁଭଳି ଭାବେ ଲୁଟପାଟ କଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଦିନରାତି 24 ଘଣ୍ଟା ସୁରକ୍ଷାକର୍ମୀ ନିୟୋଜିତ ରହିବା ସହ ପୁରା ଆପାର୍ଟମେଣ୍ଟକୁ ଘେରି ରହିଥାଏ ସିସିଟିଭି କ୍ୟାମେରା। କିନ୍ତୁ ଏତେ ସବୁ ଭିତରେ ବି ଯଦି ଲୁଟେରା ଲୁଟପାଟ କରି ଚମ୍ପଟ ମାରିପାରୁଛନ୍ତି, ତେବେ ଆପାର୍ଟମେଣ୍ଟରେ ରହିବା କେତେ ସୁରକ୍ଷିତ, ତାହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭାଗ୍ୟବଶତଃ ଲୁଟେରାମାନେ ଲୁଟ୍ କରି ସିନା ଚାଲିଗଲେ, କିନ୍ତୁ ହାତରେ ଆଣିଥିବା ମାରଣାସ୍ତ୍ରରେ ଯଦି କାହାକୁ ଆକ୍ରମଣ କରିଥାନ୍ତେ, ତେବେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥାନ୍ତା। ଇଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ୍। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାଧିକ ଲୁଟେରା ଆପାର୍ଟମେଣ୍ଟ ଭିତରକୁ ପ୍ରବେଶ କଲେ କେମିତି ଦେଖନ୍ତୁ। ସିସିଟିଭି ରୁମ୍ରେ କେହି ନଥିଲେ କି? ସୁରକ୍ଷା ବ୍ୟବସ୍ଥା ଢିଲା ଥିଲା କି? ଯଦି ଆପାର୍ଟମେଣ୍ଟ ଗୁଡ଼ିକରେ ଏଭଳି ସୁରକ୍ଷା ବ୍ୟବସ୍ଥା ରହେ, ତେବେ ଅତି ସହଜରେ ଲୁଟେରା ଲୁଟ୍ କରିପାରିବେ। ପୂଜା ପାର୍ବଣ ସମୟରେ ମାତିଲେ ଲୁଟେରା, ଟାର୍ଗେଟରେ ଆପାର୍ଟମେଣ୍ଟ, ଗୋଟିଏ ନୁହେଁ ଦୁଇଟି ନୁହେଁ, ଚାରି ଚାରିଟି ଫ୍ଲାଟରୁ କୋଟିଏରୁ ଅଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଲୁଟ୍ କରିଛନ୍ତି। ଲୁଟେରାଙ୍କର ଏଭଳି ଲୁଟ୍ କାରନାମା ଦେଖିଲେ ନିହାତି ପକ୍ଷେ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, କାରଣ ରାଜଧାନୀରେ ଇଏ ଆପାର୍ଟମେଣ୍ଟ କଲଚର ଏଇଥିପାଇଁ ବଢ଼ି ଚାଲିଛି ଯେ ସୁରକ୍ଷା ଭାବେ ସୁରକ୍ଷିତ ଭାବେ ସମସ୍ତେ ରହିପାରିବେ, ଏବଂ ସୁରକ୍ଷା ଏଠି ଅଧିକ ରହିଛି ଇଣ୍ଡିଭିଜୁଆଲ ଘର ଅପେକ୍ଷା। କିନ୍ତୁ ଆପାର୍ଟମେଣ୍ଟର ଏଭଳି ଲୁଟ୍ ପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ କାହିଁକି ନା ଆପାର୍ଟମେଣ୍ଟର ଭିତରେ ପଶି ଲୁଟେରା ଏମିତି କଳାକନା ବୁଲେଇଛନ୍ତି ଯେ ସମସ୍ତେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଲୁଟେରା ଏମିତି ଲୁଟ୍ କରିବା ପରେ ପଦାକୁ ଆସିଛି ଯେ ପଛପଟ ପାଚେରୀ ଡେଇଁ କିଭଳି ଭାବେ ଆସିଛନ୍ତି ଏବଂ ଲୁଟ୍ କରିଛନ୍ତି। ଇଏ ହେଉଛି ଇନ୍ଫୋସିଟି ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ରାଜବାଟିକା ଆପାର୍ଟମେଣ୍ଟ, ଯେଉଁ ଆପାର୍ଟମେଣ୍ଟର ଦ୍ୱିତୀୟ ନମ୍ବର ଯେଉଁ ରହିଛି ଷ୍ଟେୟାର୍ରୁ, ଅର୍ଥାତ୍ 2 ମହଲାରୁ 2ଟି ଆପାର୍ଟମେଣ୍ଟ, 4ଥ ମହଲାରୁ 2ଟି ଆପାର୍ଟମେଣ୍ଟ, 2ଟି ଯେଉଁ ଫ୍ଲୋର ଯେଉଁ 4ଥ ଫ୍ଲୋରରେ 2ଟି ଆପାର୍ଟମେଣ୍ଟ, ଏବଂ ତା ଭିତରେ ଯଦି ଦେଖିବା ଯେ 5ମ ମହଲାରେ ମଧ୍ୟ ଗୋଟିଏ ଫ୍ଲାଟ୍ରୁ ଏଇଭଳି ଭାବେ ଲୁଟ୍ ହେଇଛି। ତେଣୁ ଲୁଟ୍ ପରେ ସମସ୍ତେ ସୁରକ୍ଷା ନେଇ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି, କାରଣ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ। କ'ଣ କହିବେ, ଆମ ସହିତ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୋସାଇଟିର, କ'ଣ କହିବେ ଯେ ବର୍ତ୍ତମାନ ଆପାର୍ଟମେଣ୍ଟ କଲଚର ଏଇଥିପାଇଁ ବଢ଼ିଯାଏ ସମସ୍ତେ ସୁରକ୍ଷିତ ରହିବା ପାଇଁ, କିନ୍ତୁ ଆପାର୍ଟମେଣ୍ଟରେ ଯେତେବେଳେ ଲୁଟେରା ଲୁଟ୍ କରୁଛନ୍ତି ତାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ନା, ଏଇଟା ନିଶ୍ଚିନ୍ତ ଭାବରେ ଆମେ ଆପାର୍ଟମେଣ୍ଟର ଫାର୍ଷ୍ଟ ପ୍ରାୟୋରିଟି ହେଲା କି ଆମେ ସିକ୍ୟୁରିଟି ରହିବା, ସିକ୍ୟୁରିଟି ଆମକୁ ମିଳିଯାଏ କି ଆମେ ଗୋଟେ ଜଏଣ୍ଟଲି ରହୁଛେ। ବଟ୍ ଏଇଟା ଦୁଃଖନୀୟ ନ୍ୟୁଜ୍ଟା ଡେଫିନେଟ୍ଲି, କାହିଁକି ଆମେ କେବେ ଏଇଟା ଏକ୍ସପିରିଏନ୍ସ କେବେ କରିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ମିନ ଏତେ ବର୍ଷ ପରେ ଗୋଟେ ଆମେ 2014 ପରେ ବୋଧେ ମେଜର ଗୋଟେ ହେଇଛି, ପୁଣି ଜଣଙ୍କ ନାହିଁ ଚାରି ଜଣଙ୍କର ଚୋରି ହେଇଛି, ଆଉ କୋଟି ଟଙ୍କା ନେଇଯାଇଛି। ମାନେ ଆମର ସିଏ ମୁଭମେଣ୍ଟଟା ଦେଖିଛନ୍ତି, ସିକ୍ୟୁରିଟି ଆମର ଜେନେରାଲି ଫ୍ରଣ୍ଟ ଗେଟ୍ରେ ଥାଏ ଆଣ୍ଡ ପଛକରେ ସେ ରୋଟେସନ ଘଣ୍ଟେ 2 ଘଣ୍ଟାରେ କରେ, ସେ ତାକୁ ରୋଟେସନ ଦେଖିକି ସେମାନେ ଭିତରୁ ପଶିଛନ୍ତି। ଆଉ ଏଇଟା ମେନ୍ ପ୍ରୋବ୍ଲେମ୍ ଆମର ସେ ପଛକରୁ ଯେଉଁ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଗଲା, ହେଇଠି ଜଙ୍ଗଲ କଟା ହେଇଗଲା, ତେଣୁ ଆକ୍ସେସିବିଲିଟି ହେଲା। ଆମ ବାଉଣ୍ଡରୀଟା 8 ଫିଟ ଘଣ୍ଟେ ଥିଲା, ବର୍ତ୍ତମାନ ଏଇଟା 6 ଫିଟ ଦେବେ ଦେଲା, ଆପଣ ବାଉଣ୍ଡରୀ କିଛି ରହିଲାନି। ସୋ ବେସିକାଲି ଏଇଟା ଗୋଟେ ସେମ୍ ଲେବୁଲ ହେଇଗଲା, ତ ସେଇକରୁ ଆସୁଛନ୍ତି ସେଇକରୁ ଯାଇଛନ୍ତି। ଡେଫିନେଟଲି ଏଇଟା ଗୋଟେ ଇମ୍ପାକ୍ଟ କରିବ ଆମ ସୋସାଇଟିର ଇଏ ମାନେ ସିକ୍ୟୁରିଟି ଉପରେ ନା, ଲୋକ ବହୁତ ଭୟ କରୁଛନ୍ତି, କାରଣ ସେ ଦେଖୁଛନ୍ତି ମାନେ ତଲବାର ଯଦି ନେଉଛୁ ଛୋଟ ଭାଙ୍ଗି ଇଏ ଆଉ ଲାଠିବାଟି ଧରିକି ଆସନ୍ତି, ତେଣୁକରି ଲୋକମାନେ ବହୁତ ଭୟଭୀତ, ବର୍ତ୍ତମାନ ପିଲାମାନେ ବହୁତ ଭୟଭୀତ କାରଣ ଏଇଟା ଦେଖିଲା ପରେ, ତେଣୁ ତାଙ୍କର କନଫିଡେନ୍ସଟାକୁ ପୁଣି ବ୍ୟାକ୍ କରିବା ପାଇଁ ଆମେ ଡେଫିନେଟଲି
ରିକ୍ୱେଷ୍ଟ କରିବୁ କି ସେ କେମିତି କରିବେ, କାହିଁକି ଆମର କୋଉ କୋଉ ଘର ଚୋରି ହେଇଛି ଯୋଉମାନେ ପୂଜାରେ ବାହାରକୁ ଯାଇଛନ୍ତି ତା ଲକ୍ ଅଛି? ସିଏ ବେସିକାଲି ଟାର୍ଗେଟ କରିଛନ୍ତି, ସବୁ ଘର ଚେକ୍ କରିଛନ୍ତି, ଯୋଉଟା ଖାଲି ଲକ୍ ହେଇଛି ସେଟା ରାଣ୍ଡମ ଚେକ୍ କରିଛନ୍ତି, ରାଣ୍ଡମ ଚେକ୍ କରିଛନ୍ତି, ଗୋଟେ ଗୋଟେ ଚେକ୍ କରିଛନ୍ତି, ଯୋଉଟା ତାଲା ପଡିଛି ଏ ଲକ୍ ଅଛି ସେଟାକୁ ସେ ଟାର୍ଗେଟ କରିଛନ୍ତି। କଣ କହିବେ, ସୁରକ୍ଷାକୁ ତ ନେଇକି ପ୍ରଶ୍ନ, କିନ୍ତୁ କଥା ହଉଛି ଯେ ଚୋରର ଏଇ ଅପରେସନ ଦେଖିବା ପରେ ପୋଲିସ ପାଟ୍ରୋଲିଂ କରୁଛି ମେନ୍ ରୋଡରେ ପାଖରେ ଥାନା, କିନ୍ତୁ ପାର୍ବଣ ଋତୁରେ ସୁରକ୍ଷିତ ବୋଲି ଭାବୁଛନ୍ତି? ନାଇଁ, ନିଶ୍ଚିତ ଭାବରେ ଏଟା ଗୋଟେ ବଡ଼ ଦୁଃଖଦ ଖବର। ଆମେ ତ 2014 ମସିହାରୁ ଏଠି ରହୁଛୁ, ଏଭଳିଆ କେବେ ହେଇନଥିଲା, ଏଇଟା ପ୍ରଥମ ଥର ଏମିତି ଗୋଟେ ବହୁତ ବଡ଼ ଜିନିଷ ହେଇଛି, ଯେଉଁଥିରେ କି ଯେଉଁଟାକି ବହୁତ ବଡ଼ ହେଇଛି। ଚାରି ଚାରିଟା ଘରଟା ଆପଣଙ୍କର ତାଲା ଭାଙ୍ଗିକି ଚୋର ପଶିକି ଗୁଡ଼ାଏ ଜିନିଷ ନେଇଛନ୍ତି। ଆମେ ଏଇ G4 ମ୍ୟାଡ଼ାମଙ୍କର ତାଙ୍କର ଗୁଡ଼ାଏ ସୁନା ଝିଅ ବାହାଘର ପାଇଁ ରଖିଥିଲେ ତାକୁ ନେଇଯାଇଛନ୍ତି, ଆପଣଙ୍କର H2 ମ୍ୟାଡ଼ାମଙ୍କର ରବି ସାର୍ଙ୍କର ତାଙ୍କର ଗୁଡ଼ାଏ ଜିନିଷ ନେଇଯାଇଛନ୍ତି, ସେମିତି ସୁନାଫୁନା କିଛି ରଖିଥିଲେ, କ୍ୟାସ୍ କିଛି ରଖିଥିଲେ। ତ ମୁଁ ଭାବୁଛି ଦେଖନ୍ତୁ, ଆମର ଆମେ ଯାହା ସକାଳୁ CCTV ଫୁଟେଜ୍ ଦେଖୁଛୁ, ଏଇ ଯେଉଁ ସାଇଡ୍ ଆଜ୍ଞା ସାଇଡ୍ ଏରିଆରେ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ବିଭିନ୍ନ ପ୍ରକାର ଲୋକ ଆସିକି ଆଜ୍ଞା ବାହାରୁ କାମ କରୁଛନ୍ତି। ମୋତେ ଲାଗୁଛି ଆଜ୍ଞା ସେମାନେ ତାଙ୍କ ଭିତରେ କିଛି ଇନଭଲ୍ଭମେଣ୍ଟ ଆଜ୍ଞା ଥାଇପାରେ, ଆଉ ନହେଲେ ଏମିତି କେହି ସାହସ କରିବେନି। କମିଶନରେଟ୍ ପୋଲିସର ପେଟ୍ରୋଲିଂ, ପାଖରେ ଇନ୍ଫୋସିଟି ଥାନା, ପୁଣି ନିୟୋଜିତ ଥିବା ସୁରକ୍ଷା କର୍ମୀଙ୍କ ସମେତ CCTV। ଏତେ ସୁରକ୍ଷା ଥାଇ ମଧ୍ୟ ଲୁଟେରା ଆସିଲେ ନିର୍ଭୟରେ ଲୁଟପାଟ କରି ଚାଲିଗଲେ, ଆଉ CCTVରେ ଖାଲି କଏଦ ହୋଇ ରହିଗଲା ଲୁଟେରାଙ୍କ ଲୁଟ୍ କରିବାର ଷ୍ଟାଇଲ। ଏଭଳି ଖୋଲାଖୋଲି ଭାବେ ଲୁଟ୍ ତ କଲେ, ପୁଣି ଏକ ପ୍ରକାର କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ ବି ଦେଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।